ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ପାଗଟା ଟିକେ କୋହଲା ଥିଲା ଆଉ ଏମିତି ସୁନ୍ଦର ପାଗରେ ମୋର ଦିନଟି କେମିତି କଟିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ପ୍ରଥମେ ସକାଳୁ ମୁଁ ଠାକୁରଙ୍କୁ ପୂଜା କରିଦେଲି। ଠାକୁରଙ୍କ ପୂଜା କରି ଦିନଟି ଷ୍ଟାର୍ଟ କଲେ ନା ସାଙ୍ଗମାନେ, ମନଟା ବହୁତ ଶାନ୍ତି ଲାଗେ ଆଉ ସବୁ କିଛି ଭଲ ବି ମଧ୍ୟ ହୁଏ। ଠାକୁରଙ୍କୁ ପୂଜା କରିସାରିଲା ପରେ ଆଜି ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ସିମେଇ ଉପମା କରିବି ବୋଲି ଭାବିଲି। ତ ସେଥିପାଇଁ ମୁଁ ପ୍ରଥମେ କରେଇ ବସେଇକି ସିମେଇକି ଭଲ ଭାବେ ଭାଜି ନେଇଥିଲି। ତାପରେ ସିମେଇକି ଭଲ ଭାବେ ଭାଜି ସାରିଲା ପରେ କରେଇରେ ତେଲ ଆଉ ଗୋଟା ଜିରା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ଦେଇକି ତାକୁ ଭାଜି ସାରିଲା ପରେ ତାପରେ ମୁଁ ପରିବା ସବୁ ପକେଇ ଦେଇଥିଲି। ମୋ ପାଖରେ ତ ଏଇ ଏଇ ପରିବା ଆଭେଲେବୁଲ୍ ଥିଲା, ତ ଆପଣମାନେ ଚାହିଁଲେ ବି ଆଉ କିଛି ପରିବା ଆଡ଼୍ କରିପାରିବେ। ତ ପରିବା ସବୁ ହେଇସାରିଲା ପରେ ମୁଁ ପାଣି ଦେଇ ଦେଇଥିଲି। ପାଣି ଦେଇ ସାରିଲା ପରେ ଭଜା ହେଇଥିବା ସିମେଇକି ମୁଁ ପକେଇ ଦେଇ ସାରିଲା ପରେ ମୋର ସିମେଇ ଉପମା ସାଙ୍ଗମାନେ ରେଡି ହେଇଯାଇଥିଲା। ସିମେଇ ଉପମାଟା ରେଡି ହେବା ପରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ବସି ଜଳଖିଆ କରିନେଇଥିଲୁ। ତ ଘରର ସିମ୍ପଲ ବ୍ରେକଫାଷ୍ଟ, କିନ୍ତୁ ସାଙ୍ଗରେ ବସି ଖାଇବାର ମଜା ହିଁ କିଛି ସାଙ୍ଗମାନେ ଅଲଗା ଥାଏ। ତ ଆପଣମାନେ ସାଙ୍ଗରେ ବସି ଖାଆନ୍ତି କାହିଁ, ମୋତେ ଟିକେ କମେଣ୍ଟ କରି ନିହାତି ଜଣାଇବେ। ତ ଖାଇସାରିଲା ପରେ ପତିଦେବ ମାର୍କେଟରୁ ବହୁତ ସାରା ପରିବା ନେଇ ଆସିଥିଲେ। ତ ସାଙ୍ଗମାନେ, ପରିବାର ରେଟ୍ ମାର୍କେଟରେ ଏବେ ଯାହା, ଆପଣମାନେ ତ ଜାଣିଥିବେ। ତ ତା ସହିତ ଦେଖନ୍ତୁ, ଛତୁ ମଧ୍ୟ ଆଣିଥିଲେ, ପୁରା ଫ୍ରେଶ୍ ଫ୍ରେଶ୍ ଛତୁ। ଆଉ ଆଣିକି କହିଥିଲେ ଛତୁ ତରକାରୀଟା ଯେମିତି ଆଜି ହୋଟେଲ ପରି ହବା ଦରକାର। ତ ତାପରେ ମୁଁ ଫଟାଫଟ ଛତୁ ତରକାରୀ କରିବା ପାଇଁ ଲାଗି ଯାଇଥିଲି। ପତିଦେବ କହିଛନ୍ତି ମାନେ ଆଜି ହୋଟେଲ ଷ୍ଟାଇଲ ହବା ଦରକାର, ଆଜି ମନ ଦେଇ ଛତୁ ତରକାରୀଟାକୁ ରୋଷେଇ କରିବା ପାଇଁ ପଡ଼ିବ। ତ ପ୍ରଥମେ ମୁଁ ଆଳୁ ଭାଜିକି ରଖିଦେଇଥିଲି, ତାପରେ ଛତୁରକୁ ଭାଜିଥିଲି। ଦେଖନ୍ତୁ, ଛତୁରେ ଢେର ସାରା ପାଣି ବାହାରିଥିଲା। ଆଉ ତାପରେ ତାକୁ ମସଲାକୁ କଷାକଷି କରିକି ଛତୁ ତରକାରୀଟା ପୁରା ବଢ଼ିଆ ଷ୍ଟାଇଲରେ ରୋଷେଇ କରିଦେଇଥିଲି। ତ ଛତୁ ତରକାରୀ କରିସାରିଲା ପରେ ଲାଷ୍ଟକୁ ପକେଇଥିଲି ଧଣିଆ ପତ୍ର। ତ ଧଣିଆ ପତ୍ର ବି ସେ ଆଣିଥିଲେ। ଧଣିଆ ପତ୍ର ପକେଇଲେ ସାଙ୍ଗମାନେ, ତରକାରୀର ତା ଟେଷ୍ଟଟା ପୁରା ମାନେ ଅଲଗା ପ୍ରକାର ହୁଏ। ସାଙ୍ଗମାନେ, ଆଜି ବ୍ଲଗ୍ଟି ଏତିକି ଥିଲା। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରି କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ ଫଲୋ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।